କୋଟି ନା କୋଟି ଲୋକେ ଦୂରେଇ ଯାଉଛନ୍ତି ଆଉ ସେତେ ଆଦୃତ ହୋଇ ପାରୁ ନାହିଁ ଲୋକଙ୍କ ମନରେ ଓଡ଼ିଆ ଫିଲ୍ମ ପ୍ରତି କାହିଁକି ଲାକୁନା କୋଟି ରହିଛି ଦର୍ଶକ କାହିଁକି ହେବେନି ଯଦି ମୁଁ କହିବା କଥା ସେମାନେ ଆଗରୁ ରସଗୋଲା ଖାଇଛନ୍ତି ତମେ ତାଙ୍କୁ ପୋଡ଼ା ଗୋଲୁଗୁଲା ଦେବ ସେ କେମିତି ଖାଇବେ ସିମ୍ପଲ କଥା ତମେ ରସଗୋଲା ଠାରୁ ଆହୁରି ଉନ୍ନତ ମାନର ତମେ ଛେନାପୋଡ଼ ଦେଇପାରିବ ଷ୍ଟିମ୍ କେକ୍ ଦେଇପାରିବ କିନ୍ତୁ ତମେ ପୋଡ଼ା ଗୁଲୁଗୁଲା ଦେଲେ ସେ କେମିତି ଖାଇବେ ଲାକୁନା କାହା ପାଖରେ ରହିଯାଉଛି ଡିରେକ୍ଟର ଆକ୍ଟର ପ୍ରଡ୍ୟୁସର କାହା ପାଖରେ ରହିଯାଉଛି ଯେଉଁଥିପାଇଁ କି ଓଡ଼ିଆ ଫିଲ୍ମ ସେଟ୍ ହଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁମାନେ ସବୁ ମେକର ଅଛନ୍ତି ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି ତାଙ୍କ ମାଇଣ୍ଡ ସେଟ୍ ସେମାନଙ୍କର ମାଇଣ୍ଡ ସେଟ୍ ଏତେ ଡେଭଲପ୍ ହେଉନି ସିନେମା ଇଣ୍ଡଷ୍ଟ୍ରିରେ କରିବା ପାଇଁ କାମ ଆକ୍ଚୁଆଲି ସେମାନେ ସିନେମା ଇଣ୍ଡଷ୍ଟ୍ରିରେ ରହିବା କଥା ହିଁ ନୁହଁ ସେ କାହିଁକି ରହିଛନ୍ତି ଅଲଗା କେଉଁଠି ବିଜନେସ୍ କରିବା କଥା ଫିଲ୍ମ କାହିଁ କରୁଛନ୍ତି ମୁଁ ବୁଝିପାରୁନି ଫିଲ୍ମ ଗୋଟେ ଅଲଗା ଲେବଲ୍ର କଥା ଆପଣ ଏନି ଲାଙ୍ଗୁଏଜ୍ ଅଦର ଲାଙ୍ଗୁଏଜ୍ର ବି ଦେଖନ୍ତୁ ଲୋକାଲ ଲାଙ୍ଗୁଏଜ୍ର ସେମାନଙ୍କର କାହାଣୀ ଏତେ ଦମଦାର ମୁଁ କହିବା କଥା ଗୋଟେ ଫିଲ୍ମ ମେକିଂ ପାଇଁ ବହୁତ ପଇସା ବି ଦରକାର ନାହିଁ କିନ୍ତୁ ଗୋଟେ ଭଲ କାହାଣୀ ତ ଆମେ ଚୁଜ୍ କରିପାରିବା ଗୋଟେ ଭଲ କାହାଣୀରେ ଭଲ ଭଲ ଆକ୍ଟର୍ସ ମାନଙ୍କୁ ନେଇକି ପରଫର୍ମାନ୍ସ ତ କରିପାରିବେ ସେତିକି କଲେ ବି ଦର୍ଶକ ଦେଖିବେ ପ୍ରତ୍ୟେକ କାହାଣୀ ଆପଣ କପି ପେଷ୍ଟ ଦେଖିବେ କେଉଁଠୁ ନା କେଉଁଠୁ କପି କରିବେ ଆମେ ଯଦି ପଚାରିବୁ କ'ଣ ନା ଆମେ ଇନସ୍ପାୟାର ହେଇଛୁ ସୋ ଏଇଟା ଆକ୍ଚୁଆଲି ବୁଲସିଟ୍ କଥା ଇନସ୍ପାୟର କ'ଣ ହେଇଛ ତମେ କାହିଁକି ନୂଆ ଗୋଟେ ଭାବିପାରିଲନି କ'ଣ ପାଇଁ ଏଇଠି ଦୁନିଆରେ ଏଇସବୁ ଫିଲ୍ମ ଗୁଡ଼ାକ ଦେଖୁଛ ବଢ଼ିଆ ଲାଗୁଛି ସେ ଫିଲ୍ମଟା ବଢ଼ିଆ ଏ ଫିଲ୍ମଟା ବଢ଼ିଆ ଆମେ କେବେ ବଢ଼ିଆ କରିବା ସୋ ଏଇଟା ହେଉଛି ଟର୍ଣ୍ଣିଂ ପଏଣ୍ଟ ଏଇଟା ହେଉଛି ଟାଇମ୍ ଆମକୁ ଭଲ କରିବାର କିନ୍ତୁ ସେ ମାଇଣ୍ଡ ସେଟ୍ ଏପର୍ଯ୍ୟନ୍ତ କ୍ରିଏଟ୍ ହେଇପାରୁନି ଭଲ ଭଲ ଆଗଧାଡ଼ିର ମେକର୍ ବି ସିଏ ସେଇ ମୁଁ ଯେତେବେଳେ ଗୋଟେ ଜଣଙ୍କ ସହିତ କଥା ହେଲି ସେ ମୋତେ କହିଲେ ଆଉ ବଞ୍ଚିବା କେମିତି ସେଇ ରେସ୍ରେ ତ ଯିବାକୁ ପଡ଼ିବ ନା ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଗୋଟେ ମେକର୍ ଠାରୁ ଆମେ ଆଶା କରୁନୁ ଗୋଟେ ଫିଲ୍ମ ମେକର୍ ସବୁବେଳେ ରାକେଶ ଓମ୍ ପ୍ରକାଶ ମେହେରା ଗୋଟେ ବହୁତ ବଡ଼ ହିଟ୍ ଦେଇଥିବା ଫିଲ୍ମ ପରେ ବି ଗୋଟିଏ ରୁମ୍ ଭିତରେ 5 ବର୍ଷ ସ୍କ୍ରିପ୍ଟିଂରେ ସମୟ କଟେଇଲେ କାହିଁକି ସେମାନେ ରଙ୍ଗଦେ ବସନ୍ତି ଭଳି ସୁପରହିଟ୍ ଫିଲ୍ମ ଦେଇପାରୁଛନ୍ତି କାହିଁକି 3 ଇଡିଏଟ୍ର ଡାଇରେକ୍ଟର ରାଜକୁମାର ହିରାନୀ ଏତେ ଭଲ ଭଲ ଫିଲ୍ମ କରୁଛନ୍ତି ସେମାନଙ୍କ ରିସର୍ଚ୍ଚ ସେତିକି ସେତିକି ଡେପ୍ଥକୁ ଯାଉଛନ୍ତି ତ ଆମ ଫିଲ୍ମ ବି କମ୍ ପଇସାରେ ବି ବହୁତ ଭଲ ଫିଲ୍ମ ହେଇପାରିବ ଯଦି କାହାଣୀ ଉପରେ ଆମେ ଟିକେ ଧ୍ୟାନ ଦେବା କାମ କରିବା ପେପର ୱାର୍କ କରିବା ଆମର ସୁଟିଂକୁ ଯିବା ପୂର୍ବରୁ ପ୍ରପର୍ ପେପର୍ ୱାର୍କ ହେବା ଦରକାର।